ଜୟ ଜଗନ୍ନାଥ ପିଲାମାନେ, welcome to Himanshu education. ପିଲାମାନେ, ପୂର୍ବ କ୍ଲାସ୍ରେ କ୍ଲାସ୍ 8 ପିଲାମାନଙ୍କର ବିଜ୍ଞାନର ବଳ ଅନ୍ୱେଷଣ ବିଷୟ ଆରମ୍ଭ ଆମେ ଆଲୋଚନା କରିଥିଲେ। ତ ପିଲାମାନେ, ଏଇ କ୍ଲାସ୍ରେ କ୍ଲାସ୍ 7 ପିଲାମାନଙ୍କର ଜିଜ୍ଞାସା ବହିର ସେକେଣ୍ଡ ଚାପ୍ଟର ଅମ୍ଳ ଓ କ୍ଷାରୀୟ ହେଲା, ନିରପେକ୍ଷ ପଦାର୍ଥର ଅନୁସନ୍ଧାନ ଆମେ ଆଲୋଚନା କରିବା। ପିଲାମାନେ, ଡେରି କରିବାନି, ଷ୍ଟାର୍ଟ କରିବା। 1 ନମ୍ବର କହିଛି, ଏକ ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ କରିଦିଏ। ତେବେ ନିମ୍ନସ୍ଥ ଦ୍ରବଣ ଗୁଡ଼ିକ ମଧ୍ୟରୁ କେଉଁ ଦ୍ରବଣ ଅଧିକ ମିଶାଇଲେ ଲିଟମସ୍ କାଗଜ ରଙ୍ଗ ପୁଣି ଲାଲ ହୋଇ ଯାଇଥାଏ? ଦେଖ ପିଲାମାନେ, ଅପସନ୍ରେ କହିଛି ତୁମକୁ ଚୂନ ପାଣି ନା ଖାଇବା ସୋଡ଼ା, ଭିନେଗାର, ସାଧାରଣ ଲୁଣ ନା। ତୁମେ ଲେଖ ପିଲାମାନେ, ଉତ୍ତର ଭିନେଗାର ହେଲା। କାହିଁକି ନା କାରଣ ହେଲା, ଆମେ ଜାଣୁ କୌଣସି ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ ରଙ୍ଗରେ ପରିଣତ କରେ, ତାହା ହେଲା କ୍ଷାରକ। ଏହା ବିପରୀତ ପ୍ରତିକ୍ରିୟା ପାଇଁ, ଅର୍ଥାତ୍ ନୀଳ ଲିଟମସ୍ର ରଙ୍ଗକୁ ଲାଲ ରଙ୍ଗରେ ବଦଳାଇ ଦେବାରେ ହେଲେ ଆମକୁ ସେହି ଦ୍ରବଣର ଅଧିକ ପରିମାଣର ଅମ୍ଳ ମିଶାଇବାକୁ ପଡ଼ିବ। କାରଣ ଅମ୍ଳ ନୀଳ ଲିଟମସ୍କୁ ଲାଲ ରଙ୍ଗରେ ପରିଣତ କରିଥାଏ। ସୁତରାଂ ଉପରେ ଦିଆଯାଇଥିବା ଚାରୋଟି ଦ୍ରବଣ ଭିତରେ ଭିନେଗାର ଅମ୍ଳ ଅଟେ, ଆଉ ସବୁ ଯାକ କ'ଣ ଅଛନ୍ତି? କ୍ଷାର ଅଟନ୍ତି। ସେଥିପାଇଁ ଆମକୁ ଭିନେଗାର ମିଶାଇବାକୁ ପଡ଼ିବ। ତାପରେ କହିଛି କି ତୁମକୁ କ, ଖ, ଗ ନାମରେ ତିନିଟି ଅଜଣା ଦ୍ରବ୍ୟ ଦିଆଯାଇଛି। କିଏ ଅମ୍ଳୀୟ, କିଏ କ୍ଷାରୀୟ, କିଏ ନିରପେକ୍ଷ, ତୁମେ ଜାଣ ନାହିଁ। ଦ୍ରବଣ କ ଲାଲ ଲିଟମସ୍ ଦ୍ରବଣରେ ମିଶାଇଲେ ତାହା ନୀଳ ହୁଏ। ଖରେ ଅଳ୍ପ କିଛି ବୁନ୍ଦା ହଳଦୀ ଦ୍ରବଣ ମିଶାଇଲେ ତାହା ଲାଲ ହେଇଯାଏ। ଲାଲ ଗୋଲାପ ପ୍ରସ୍ତୁତ ପଦାର୍ଥକୁ ଦ୍ରବଣ କରେ ମିଶାଇଲେ ତାହା ସବୁଜ ହୋଇଯାଏ। ତେବେ ଏଇ ଯେଉଁ କ, ଖ ପ୍ରକୃତିର ଜାଣିବା ପାଇଁ ତୁମେ କେଉଁ ଅନୁକ୍ରମ ଠିକ୍ ହେବ? ପିଲାମାନେ, ତୁମର ଉତ୍ତରଟା ହେବ କ୍ଷାରୀୟ, କ୍ଷାରୀୟ ଆଉ କ୍ଷାରୀୟ। କାହିଁକି ନା କ ଲାଲ ଲିଟମସ୍କୁ ନୀଳ ରଙ୍ଗ କିଏ କରେ? ଆମର କ୍ଷାରୀୟ। ଖଟା କ'ଣ ନା ହଳଦୀ ରଙ୍ଗର ଲାଲ କରିଦିଏ ସେଇ କ୍ଷାରୀୟ। ଗଟା ବି ଆମର କ'ଣ ହେଇଥାଏ? ଲାଲ ଗୋଲାପ ପ୍ରସ୍ତୁତରେ ଆମେ ଯଦି ଦ୍ରବଣକୁ ସବୁଜ ରଙ୍ଗରେ ପରିଣତ କରେ, ସେଟା ବି ଏଇଟା କ୍ଷାରୀୟ। ତିନିଟାକ କ୍ଷାରୀୟ ବୋଲି ଆମେ ଘ ଅପସନ୍ଟା ଉତ୍ତର ବାଛିଲେ। ତାପରେ 3 ନମ୍ବର କହିଛି, ତିନୋଟି ଚିତ୍ର ଦେଇଛି, ଯେଉଁଥିରେ ଲାଲ ଗୋଲାପ ରସରୁ ପ୍ରସ୍ତୁତ କାଗଜ ପଟିଟି ବ୍ୟବହାର କରାଯାଇଛି। ପ୍ରତି ପାତ୍ରରେ ଥିବା ଦ୍ରବଣ ପ୍ରକୃତ ନାମାଙ୍କନ ଚିତ୍ର କର। ହେଲା କି କରେ ପିଲାମାନେ, ସବୁଜ ରଙ୍ଗର ପରିବର୍ତ୍ତନ ଦର୍ଶାଉଛି, ଏଇଟା କ୍ଷାରୀୟ ଦ୍ରବଣ। ଖରେ ରଙ୍ଗରେ କୌଣସି ପରିବର୍ତ୍ତନ ହେଉନାହିଁ, ମାନେ ଏଟା ଅମ୍ଳୀୟ ଦ୍ରବଣ ବା ନିରପେକ୍ଷ। ଗରେ ଉଜ୍ଜଳ ରଙ୍ଗ ଲାଲ ରଙ୍ଗ ହେଉଛି, ଏଟା ଅମ୍ଳୀୟ ଦ୍ରବ୍ୟ। ସିଦ୍ଧାନ୍ତରେ କ'ଣ ନା କ ହେଲା କ୍ଷାରୀୟ, ଖ ହେଲା ଅମ୍ଳୀୟ, ଗ ହେଲା ସେଇ ଅମ୍ଳୀୟ ଦ୍ରବଣ। ବୁଝା ପଡ଼ିଲା? ତାପରେ ବିଜ୍ଞାନାଗାରରେ ଥିବା ଏକ ତରଳ ନମୁନା ବିଭିନ୍ନ ଭିନ୍ନ ସୂଚକ ଦ୍ୱାରା ନିମ୍ନମତେ ପରୀକ୍ଷା କରାଯାଇଛି। ହେଲା କି କ'ଣ? ଲାଲ ଲିଟମସ୍ କୌଣସି ପରିବର୍ତ୍ତନ ନାହିଁ, ନୀଳରେ ଲାଲ ହୋଇଗଲା, ହଳଦୀରେ ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତାହେଲେ ପିଲାମାନେ, ଉତ୍ତରରେ କ'ଣ ଲେଖିବ? ସିଦ୍ଧାନ୍ତରେ ତରଳଟି ଅମ୍ଳୀୟ ଅଟେ, କାରଣ ଲାଲ ଲିଟମସ୍ ଲାଲ ହୋଇ ରହିବାକୁ ଏହା ଅମ୍ଳ, ନୀଳଟା ଲାଲ ହେଲେ ସେଟା ବି ଅମ୍ଳ। ଅମ୍ଳ ମଧ୍ୟ ହଳଦୀ ସୂଚକ ରଙ୍ଗ ଅପରିବର୍ତ୍ତିତ ରହେ, ମାନେ ଅମ୍ଳରେ ଯଦି ହଳଦୀ ମିଶାଇବା କିଛି ଚେଞ୍ଜେସ୍ ହୁଏ ନାହିଁ। ଏଠୁ ଜଣାପଡ଼ୁଛି ଯେ ଆମର ଦ୍ରବଣଟି ଏଟା ଅମ୍ଳ ଅଟେ। ଲିପିକା ଆଖି ବୁଜିଥିବା ଅବସ୍ଥାରେ ଅମ୍ଳୀୟ କି କ୍ଷାରୀୟ କରିବା ପାଇଁ ତାକୁ ଦୁଇଟି ଅଜଣା ଦ୍ରବଣ ଦିଆଗଲା। ସେହି ଦ୍ରବଣ ଦୁଇଟି ଗୁଣ ପରୀକ୍ଷା କରିବା ଲିପିକା କି କି ସୂଚକ ପଦାର୍ଥ ବ୍ୟବହାର କରିବ? ଦେଖ ମାୟା, ତେବେ ମାୟା ଘ୍ରାଣ ସୂଚକ ବ୍ୟବହାର କରିବା ଉଚିତ। ପିଆଜ ଏକ ଘ୍ରାଣୀୟ ସୂଚକ, ଯାହା କ୍ଷାରରେ ମିଶିଲେ ଗନ୍ଧ ପରିବର୍ତ୍ତନ କରେ, କିନ୍ତୁ ଅମ୍ଳ ନିରପେକ୍ଷ ନିଜ ଗନ୍ଧ ଅପରିବର୍ତ୍ତିତ ରଖେ। ଯେହେତୁ ସେ ରଙ୍ଗ ପରିବର୍ତ୍ତନ ଦେଖିପାରୁନାହାନ୍ତି, ତେଣୁ ଗନ୍ଧ ବାରିବା ଓ ଘ୍ରାଣ ସୂଚକ, ମାନେ ଶୁଙ୍ଘିକି, ହେଲା କି କେଉଁଟି ଅମ୍ଳୀୟ, କେଉଁଟି କ୍ଷାରୀୟ, ତୁମେ ଅତି ସହଜରେ ସେ ଜାଣିପାରିବେ। କହିଲା କି ଅଧ୍ୟାୟ ଆରମ୍ଭରେ ଥିବା ବାର୍ତ୍ତା ଗୋଟିଏ ଧଳା କାଗଜରେ ଲେଖିବା ପାଇଁ ତୁମେ କେଉଁ କେଉଁ ଉପାଦାନ ବ୍ୟବହାର କରିବ? ତୁମର ସ୍ପ୍ରେ ବୋତଲରେ ଏଥିପାଇଁ କ'ଣ ରଖିବ? ବିଭିନ୍ନ ସମ୍ଭାବ୍ୟ ସଂଯୋଜନ ଓ ଲେଖାର ରଙ୍ଗକୁ ନେଇ ଏକ ସାରଣୀ ତିଆରି କର। ଫାର୍ଷ୍ଟ ହେଲା ଚୂନ ପାଣି। ପିଲାମାନେ, ସ୍ପ୍ରେ ବୋତଲ ତଳ ହେଲା ହଳଦୀ ଦ୍ରବଣ, ଲାଲ ରଙ୍ଗ ହେବ। ସାବୁନ ପାଣି, ଯେଉଁଟାକି ହଳଦୀ ଦ୍ରବଣ ମିଶିଲେ ଲାଲ ରଙ୍ଗ ହେଇଯିବ। ଭିନେଗାର, ଲାଲ ବନ୍ଧାକୋବି ରସରେ ଗୋଲାପୀ ରଙ୍ଗ ହେଇଯାଏ। ଖାଇବା ସୋଡ଼ା ଦ୍ରବଣ, ଲାଲ ଗୋଲାପ ଫୁଲ ରସ ସବୁଜ ରଙ୍ଗ ହୋଇଯାଏ। ତାପରେ 7 ନମ୍ବର କହିଛି, ଅଙ୍ଗୁର ରସ ସହିତ ଲାଲ ଗୋଲାପରୁ ସଂଗୃହୀତ ପଦାର୍ଥ ମିଶାଗଲା। ମିଶ୍ରଣଟି ଲାଲ ରଙ୍ଗ ଭଳି ଦେଖାଗଲା। ଯଦି ସେ ମିଶ୍ରଣରେ ଖାଇବା ସୋଡ଼ା ମିଶାଯାଏ, ତେବେ କ'ଣ ହେବ? ଦେଖ, ଉତ୍ତର ଲେଖିବ, ଅଙ୍ଗୁର ରସରେ ସାଇଟ୍ରିକ୍ ଅମ୍ଳ ଥାଏ, ତେଣୁ ଏଥିରେ ଗୋଲାପ ରସ ମିଶିବାରୁ ଲାଲ ରଙ୍ଗ ହେଲା। ଏଥିରେ ଖାଇବା ସୋଡ଼ା, ଯାହା ଏକ କ୍ଷାରକ, ମିଶାଇଲେ ଏହା ଅଧିକ କ୍ଷାରୀୟ ହୋଇଯିବ ଏବଂ ସବୁଜ ରଙ୍ଗରେ ପରିଣତ ହେବ, କାରଣ ଲାଲ ଗୋଲାପୀ ରସର ସୂଚକ କ୍ଷାରରେ ମିଶିଲେ ସବୁଜ ରଙ୍ଗ ଧାରଣ କରିଥାଏ। ବୁଝା ପଡ଼ିଲା? ତାପରେ 8 ନମ୍ବର। 8 ନମ୍ବର କହିଛି, କମଳା ରସ ବ୍ୟବହାର ଜ୍ୟୋତି ତାର ଜନ୍ମଦିନରେ। ତା ଆଈ ପାଖକୁ ଏକ ଗୁପ୍ତ ବାର୍ତ୍ତା ପଠାଇଲା। ବାର୍ତ୍ତାଟି ପଢ଼ିବା ପାଇଁ ଜ୍ୟୋତିର ଆଈକୁ ତୁମେ ସାହାଯ୍ୟ କରିପାରିବ କି? କେଉଁ ସୂଚକ ବ୍ୟବହାର କରିବ? ହେଲା, ଦେଖ, କମଳା ରସରେ ସାଇଟ୍ରିକ୍ ଅମ୍ଳ ଥାଏ। ଆମେ ଏକ ସୂଚକ ବ୍ୟବହାର କରି ତାଙ୍କ ଆଈକୁ ଗୁପ୍ତ ଚିଠି ଦେଖାଇବାରେ ସାହାଯ୍ୟ କରିପାରିବା। ଆଈ ଲାଲ ବନ୍ଧାକୋବି ରସ ବ୍ୟବହାର କରିପାରିବା, କାରଣ ଅମ୍ଳ ସହ ମିଶି ଅମ୍ଳକୁ ଏକ ଗୋଲାପୀ ଓ ଲାଲ ରଙ୍ଗର ଛାପ ଦେଇଥାଏ। ଯେଉଁ ସମୟରେ ଲେଖାଥିବା କାଗଜ ବାଇଗଣୀ ବା ଆଂଶିକ ନୀଳବର୍ଣ୍ଣ ଧାରଣ କରେ। ଅର୍ଥାତ୍ ସାଇଟ୍ରିକ୍ ଅମ୍ଳରେ ଲେଖାଥିବା ଅଦୃଶ୍ୟ ଅକ୍ଷର ଲାଲ ବନ୍ଧାକୋବି ରସ ସହ ପ୍ରତିକ୍ରିୟା କରିବାରୁ ଅଦୃଶ୍ୟ ଅକ୍ଷର ଦୃଶ୍ୟମାନ ରଙ୍ଗକୁ ପରିବର୍ତ୍ତିତ ହେବାରୁ ଅକ୍ଷର ପଢ଼ି ହୋଇଥାଏ। ବୁଝାପଡ଼ିଲା? 9 ନମ୍ବର କହିଛି, ପ୍ରାକୃତିକ ସୂଚକ କିପରି ପ୍ରସ୍ତୁତ କରାଯାଏ, ଉଦାହରଣ ସହ ବୁଝେଇବା। କ'ଣ କରିବେ ପିଲାମାନେ? ଫୁଲ ପାଖୁଡ଼ା, ପତ୍ର ଓ ମୂଳକୁ ହେମଦସ୍ତା ବା ପିଟଣି ବା ପୁଆ ସାହାଯ୍ୟରେ ଗୁଣ୍ଡ କରିଦେବ। ଗୁଣ୍ଡକୁ ଗରମ ପାଣିରେ ମିଶାଇ ଛଣା କାଗଜ ସାହାଯ୍ୟରେ ଛାଣିଦେବ। ଏପରି ପରିଷ୍କୃତ ଦ୍ରବଣ ଏକ ପ୍ରାକୃତିକ ସୂଚକ। ଗୋଲାପ ଫୁଲ ପାଖୁଡ଼ା ସଂଗ୍ରହ କରାଯାଉ। ତାପରେ ଗୁଣ୍ଡ କଲା ପରେ ଏକ ଗ୍ଲାସରେ ରଖି ସେଥିରେ ଗରମ ପାଣି ଢଳାଯାଉ, ଯେପରି ସମସ୍ତ ଗୁଣ୍ଡ ପାଣିରେ ବୁଡ଼ି ରହିବ। ଗ୍ଲାସରେ ଗୁଣ୍ଡକୁ ଏକ ଢାଙ୍କଣି ସାହାଯ୍ୟରେ ଘୋଡ଼ାଇ ପାଣି ରଙ୍ଗରେ ପରିଣତ ହେବା ପର୍ଯ୍ୟନ୍ତ 10ରୁ 15 ମିନିଟ୍ ରଖିଦେବ। ତାପରେ ଛଣା କାଗଜ ସାହାଯ୍ୟରେ ଛାଣି ପରେ ଯେଉଁ ପରିଷ୍କୃତ ଦ୍ରବଣ ପାଇବା, ତାକୁ ଅମ୍ଳ କ୍ଷାର ପ୍ରାକୃତିକ ସୂଚକ ଭାବେ ଆମେ ବ୍ୟବହାର କରିପାରିବା। ବୁଝାପଡ଼ିଲା? 10 ନମ୍ବର କହିଛି, ତୁମକୁ ଭିନେଗାର, ଖାଇବା ସୋଡ଼ା ଦ୍ରବଣ, ଚିନି ଦ୍ରବଣ, ଏହି ତିନିଟି ତରଳ ପଦାର୍ଥ ଦିଆଯିବ। କେବଳ ହଳଦୀ କାଗଜ ବ୍ୟବହାର କରି ତୁମେ ସେଇ ତିନିଟି ପଦାର୍ଥ ପ୍ରକୃତି ଚିହ୍ନଟ କରିପାରିବ କି? କାରଣ ଦର୍ଶାଅ। ଫାଷ୍ଟ କହିଲା ପିଲାମାନେ, ଭିନେଗାର। ଭିନେଗାର କୌଣସି ରଙ୍ଗ ବଦଳିବ ନାହିଁ, କାରଣ ଏହା ଏକ ଅମ୍ଳରେ ହଳଦୀ କାଗଜ ମିଶିଲେ କୌଣସି ରଙ୍ଗ ପରିବର୍ତ୍ତନ ହୁଏ ନାହିଁ। ଖାଇବା ସୋଡ଼ାରେ ପିଲାମାନେ, ଯଦି ଆମେ ହଳଦୀ ସୂଚକ କାଗଜର ହଳଦୀ ରଙ୍ଗ ଲାଲ ଧୂସର ରଙ୍ଗ ଧାରଣ କଲା, କାରଣ ଏହା କ୍ଷାରୀୟ ଅଟେ। ଚିନି ଦ୍ରବଣରେ ମଧ୍ୟ କୌଣସି ପିଲାମାନେ ପରିବର୍ତ୍ତନ ହେବନି, କାରଣ ଏହା ଏକ ପ୍ରଶମିତ ହେଲା। ନିରପେକ୍ଷ ପଦାର୍ଥ ମିଶିଲେ ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝା ପଡ଼ିଲା? ତାପରେ ନମ୍ବର 11 ନମ୍ବର। 11 ନମ୍ବର କହିଛି ପିଲାମାନେ, ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଏକ ତରଳ ଏକ୍ସରେ ମିଶାଇଲେ ତରଳ ରଙ୍ଗ ସବୁଜ ହୁଏ। କହିଲ, ଏକ୍ସର ପ୍ରକୃତି କ'ଣ? ସେ ତରଳ ଏକ୍ସରେ ଅଧିକ ଅଁଳା ରସ ମିଶାଇଲେ କ'ଣ ହେବ? ପିଲାମାନେ, ଉତ୍ତର ଲେଖିବ, ଲାଲ ଗୋଲାପ ରସ ସୂଚକ ତରଳ ପଦାର୍ଥରେ ମିଶିବାରୁ ଏହାର ରଙ୍ଗ ସବୁଜ ରଙ୍ଗରେ ପରିଣତ ହେଲା। ତେବେ ତରଳ ପଦାର୍ଥଟା କ୍ଷାର ଅଟେ, କାହିଁକି ନା ଏଥିରେ ଅଧିକ ପରିମାଣରେ ଅଁଳା ରସ ମିଶିବାରୁ ତରଳ ପଦାର୍ଥ ଏକ୍ସ ଅମ୍ଳରେ ପରିଣତ ହେଲା। ଅର୍ଥାତ୍ ଅଁଳା ରସ ମିଶିବାରୁ ପୂର୍ବରୁ ସବୁଜ ରଙ୍ଗ ହୋଇଥିବା ତରଳ ପଦାର୍ଥଟି ଏହାର ଅମ୍ଳୀୟ ଗୁଣ ବୃଦ୍ଧି ପାଇବ, ଫଳରେ ଗୋଲାପୀ ଓ ଲାଲ ରଙ୍ଗରେ ମଧ୍ୟ ପରିଣତ ହେବ। ବୁଝାପଡ଼ିଲା? ତାପରେ ପିଲାମାନେ, କିଛି ପ୍ରବାହ ଚିତ୍ର ବା ଫ୍ଲୋ ଚାର୍ଟ ଦେଇଛି। ଖାଲି ସ୍ଥାନରେ ଆମେ ସୂଚକକୁ ଲେଖିବା। ପିଲାମାନେ, ଫାଷ୍ଟ ଦେଇଛି, ଏହି ବଗିଚାରେ କେତେକ ରୁଗ୍ଣ ଗଛ ଥିବାର କଳ୍ପନା କର। ହେଲା କି? ସେକେଣ୍ଡ କହିଛି, ମୂର୍ତ୍ତିକାର ପ୍ରକୃତି ପାଇଁ ଡ୍ୟାସ୍ ହୋଇଥିବ। ପିଲାମାନେ, ଲେଖିବ, କ୍ଷାରୀୟ ହୋଇଥିବ। ଏପଟେ ଦେଇଛି, ମୂର୍ତ୍ତିକା ପ୍ରକୃତି ପାଇଁ ଡ୍ୟାସ୍ ହୋଇଥିବ ନା ଅମ୍ଳୀୟ ହୋଇଥିବ। କହିଲା, ମୂର୍ତ୍ତିକା ପ୍ରକୃତି ପରୀକ୍ଷା ପାଇଁ କେଉଁ ସୂଚକ ବ୍ୟବହାର କରିପାରିବ? ନା ଲେଖିବ ପିଲାମାନେ, ଅମ୍ଳୀୟ ମୂର୍ତ୍ତିକାକୁ ଚୂନ ପାଣି ଦ୍ୱାରା ପ୍ରତିକାରକ କରାଯାଇପାରିବ ଆଉ କ୍ଷାରୀୟ ମୂର୍ତ୍ତିକା ଜୈବିକ ଖତ ଦ୍ୱାରା ପ୍ରତିକ୍ରିୟା କରାଯାଇପାରିବ। ବୁଝା ପଡ଼ିଲା ପିଲାମାନେ? ଏତିକି ଥିଲା ତୁମର ପ୍ରଶ୍ନୋତ୍ତର 1 ନମ୍ବରରୁ 12 ନମ୍ବର। ତୁମେ ଖାତାରେ ନୋଟ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ଅତି ମାତ୍ରାରେ ଭିଡ଼ିଓ ସେୟାର କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ, ଆଉ ଯାହାଫଳରେ ମୁଁ ଯାହା ବି ନେକ୍ସଟ ଭିଡ଼ିଓ ଆଣିବି, ତୁମ ପାଖରେ ଆଗେ ପହଞ୍ଚି ପାରିବ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବ। Thank you.